ଶାସ୍ତ୍ରରେ ଏମିତି କିଛି କଥା ଉଲ୍ଲେଖ ଅଛି ଯାହାକୁ କରିବା ଦ୍ୱାରା ଆପଣ ଧନ, ଦରିଦ୍ରତା ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବହୁତ ସମସ୍ୟାରୁ ମୁକ୍ତି ପାଇପାରିବେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ବାରର ମହତ୍ତ୍ୱ ଗୁରୁତ୍ୱ ରହିଛି। ଅର୍ଥ ସମ୍ବନ୍ଧୀୟ ଘରର ବାସ୍ତୁଦୋଷକୁ ଦୂର କରିବାକୁ ହେଲେ ଯେକୌଣସି ସମସ୍ୟାର ସମାଧାନ ପାଇଁ ରବିବାର ପ୍ରକୃଷ୍ଟ ଦିନ। ତ ଏହି ଦିନ ଆପଣ ବ୍ରତ ରଖିବା ଦ୍ୱାରା ସମସ୍ତ ପ୍ରକାର ଆର୍ଥିକ ସଙ୍କଟ ଦୂର ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଚାକିରିରେ ପଦୋନ୍ନତି, ଧାର କରଜ ନେଇଥିବା ଟଙ୍କା ଫେରସ୍ତ ପାଇବା, କୌଣସି ସ୍ଥାନରେ ଯଦି ଟଙ୍କା ଅଟକି ରହିଥିବ କିମ୍ବା ଆର୍ଥିକ ଉନ୍ନତି ଚାହୁଁଥିଲେ ରବିବାର ଦିନ ବ୍ରତ କରନ୍ତୁ। ଏହି ରବିବାର ଦିନ ବ୍ରତ କରିବାକୁ ହେଲେ ଆପଣ ସୂର୍ଯ୍ୟ ଦେବତାଙ୍କର ଏକ ଯନ୍ତ୍ର କିଣି ତାହାକୁ ପୂଜା ଘରେ ସ୍ଥାପନା କରନ୍ତୁ ଏବଂ ବିଧିବିଧାନ ଅନୁସାରେ ପୂଜା କରନ୍ତୁ। ଆମେ ସମସ୍ତେ କ'ଣ କରନ୍ତି, ରବିବାର ଦିନ ଛୁଟି ଦିନ କହି ଘରେ ସମସ୍ତେ ଆମେ ଆମିଷ ଭୋଜନ କରିଥାନ୍ତି। ନାହିଁ, ରବିବାର ଦିନ ଆମିଷ ଭୋଜନ କରନ୍ତୁ ନାହିଁ। ରବିବାର ଦିନ ବ୍ରତ କରିବାକୁ ହେଲେ ତାର କେତୋଟି ନିୟମ ଅଛି, ସେଇ ନିୟମକୁ ମାନି ଚଳିବା ଦରକାର। ସେଥିପାଇଁ ରବିବାର ଦିନ ଲୁଣ ଖାଇବେ ନାହିଁ ଆଉ ଘରକୁ ଆମିଷ ଆଣିବେ ନାହିଁ। ରବିବାର ଦିନ ଲୁଣ ଖାଇବେ ନାହିଁ କି ରବିବାର ଦିନ ଆମିଷ ଘରକୁ ଆଣିବେ ନାହିଁ। ପ୍ରତ୍ୟେକ ରବିବାର ପୂର୍ବରୁ ବିଶେଷ ଭାବେ ପୂଜା ଘରଟିକୁ ଭଲ ଭାବରେ ସଫା କରିଦିଅନ୍ତୁ। ତାପରେ ସୂର୍ଯ୍ୟ ଦେବତାଙ୍କ ଯନ୍ତ୍ରକୁ ପୂଜା କରନ୍ତୁ। ପୂଜା କରିସାରିବା ପରେ ହାଲୁଆ କିମ୍ବା ମୁଗ ଡାଲିରେ ପ୍ରସ୍ତୁତ ପିଠା କରି ଭୋଗ ଲଗାନ୍ତୁ ଆଉ ଏହି ଭୋଗକୁ ସମସ୍ତଙ୍କୁ ବାଣ୍ଟି ଦିଅନ୍ତୁ। ମନେ ରଖନ୍ତୁ, ଏ ବ୍ରତ କରିବାକୁ ହେଲେ ସକାଳେ ଉପବାସ ରହି ସନ୍ଧ୍ୟା ସମୟରେ ହିଁ ଭୋଜନ କରନ୍ତୁ ଆଉ ରାତିରେ କିଛି ଖାଇବେ ନାହିଁ। ଖାଇବା ପୂର୍ବରୁ ସୂର୍ଯ୍ୟ ଦେବତାଙ୍କୁ ଗୁଜୁରାତି ଓ କର୍ପୂର ମିଶ୍ରିତ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ। ରବିବାର ଦିନ ସବୁଜ ରଙ୍ଗର ବସ୍ତ୍ର ପିନ୍ଧନ୍ତୁ ଏବଂ ମଥାରେ ଚନ୍ଦନ ଓ ଗୁଜୁରାତି ମିଶାଇ ମଥାରେ ଟିକା ଲଗାନ୍ତୁ। ହଁ, ଏହି ବ୍ରତକୁ ଆପଣ 21 ରୁ 24 ରବିବାର ପର୍ଯ୍ୟନ୍ତ ଏହି ବ୍ରତ କରିବାକୁ ହେବ। ରବିବାର ଦିନ ଲୁଣ ଖାଇବେ ନାହିଁ କି ଘରକୁ ଆମିଷ ଆଣିବେ ନାହିଁ। ଏହା ପାଳନ କଲେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହୋଇଥାଏ। ରବିବାର ଦିନ ବ୍ରତ ଉପବାସ କରନ୍ତୁ, ଦେଖିବେ ଆପଣଙ୍କର ଘରେ ଧୀରେ ଧୀରେ ଉନ୍ନତି ହେବାରେ ଲାଗିବ। ତ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।